ଯେଉଁମାନେ ଡ୍ୟୁଟିରେ ଅଛନ୍ତି, ଡ୍ୟୁଟିରେ ଜଣେ ନଥାଇକି ଡ୍ୟୁଟି କରିବନି, ସେଇଟା ତ ମୁଁ ଚିନ୍ତା କରିପାରୁନାହିଁ। କିନ୍ତୁ ଡ୍ୟୁଟି ସେମାନେ କରୁଛନ୍ତି। ଆଉ ସେମିତି ନେଗ୍ଲିଜେନ୍ସ ଯଦି କେତେବେଳେ କେମିତି ହେଉଥିବ, କିଏ ଯଦି ଆମକୁ ଆପ୍ଲିକେସନ୍ ଦିଏ କି କମ୍ପ୍ଲେନ୍ ଅଭିଯୋଗ କରେ, ତାହେଲେ ଆମେ ତା'ର ଗୋଟେ କମିଟି କରିକରି ୟୁଜୁଆଲି କରୁ, ତା'ର ଇନଭେଷ୍ଟିଗେସନ୍ କରୁ। ଆଉ ସେଥିରେ ଯଦି କିଛି ଦୋଷୀ ପାଯାଏ କିଏ, ତା'ର କାର୍ଯ୍ୟାନୁଷ୍ଠାନ ନେଉ ଆମେ। କିନ୍ତୁ ଜଣଙ୍କର ଡ୍ୟୁଟି ଅଛି, ହସ୍ପିଟାଲରେ ଅଛି, ସେ କରୁନାହିଁ, ସେଟା ତ ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ ହେଇଯିବା କଥା। କାରଣ ଆପଣ ଆଜିକା ଯେଉଁ ଇନସିଡେଣ୍ଟ ହେଇଛି, ସେ କଥା କହୁଛନ୍ତି ତ? ପେସେଣ୍ଟ 7:05ରେ ଆସିଛି, ଆଡ଼ମିସନ୍ ହେଇଛି ହସ୍ପିଟାଲରେ। ଆମର ଯେଉଁ ଡାକ୍ତର ଆଟେଣ୍ଡ କରିଛନ୍ତି, ସେ ତାକୁ ଯିଏ ଦେଖିଛନ୍ତି, ସେମାନେ ସେଇ ରୋଗ ପାଇଁ ହିଁ ଡାକ୍ତର। ସେମାନେ ସର୍ଜରୀ ସ୍ପେଶାଲିଷ୍ଟ, ଦୁଇ ଜଣ ସର୍ଜରୀ ସ୍ପେଶାଲିଷ୍ଟ ସେତେବେଳେ ଥିଲେ, ଯେଉଁମାନେ କି ରାତି ଡ୍ୟୁଟି କରୁଥିଲେ। ଏବଂ ତାପରେ ସେମାନେ ତାକୁ ନେଇକରି ୱାର୍ଡ଼ରେ ଆଡ଼ମିସନ୍ କରିଛନ୍ତି, ଅକ୍ସିଜେନ୍ ଦେଇଛନ୍ତି, ସାଲାଇନ୍ ଦେଇଛନ୍ତି, ପେସେଣ୍ଟ ସିରିୟସ୍ ଅଛି ବୋଲି କହିଛନ୍ତି ଏବଂ କାଉନସେଲିଂ କରିଛନ୍ତି ଏବଂ ତାଙ୍କୁ ବୁର୍ଲା ରିଫର୍ ବି କରିଛନ୍ତି। ଏବଂ ସେମାନେ ତାକୁ ନେଇ ଟାଇମ୍ ବହୁତ ସର୍ଟ, ନେଇପାରିନାହାନ୍ତି। ବ୍ଲଣ୍ଟ ଇଞ୍ଜୁରି ତା'ର ଚେଷ୍ଟରେ ଅଛି, ହେଡ଼୍ରେ ହେଇଛି ବୋଲି କହୁଛନ୍ତି। କମ୍ ସମୟ ଭିତରେ ଯେତେବେଳେ ଏକ୍ସପାୟାର କରିଯାଇଛି, ତାକୁ ଯେତିକି ଚିକିତ୍ସା ଦେବା କଥା ସେମାନେ ଦେଇଛନ୍ତି। ଏବଂ ତାପରେ ତିନି ଜଣ, ସେ ଦୁଇ ଜଣ ପରେ ସାଙ୍ଗେ ସାଙ୍ଗେ ଆଉ ଜଣେ ସର୍ଜରୀ ସ୍ପେଶାଲିଷ୍ଟ, ଯାହାର ୱାର୍ଡ଼ରେ ଡ୍ୟୁଟି ଅଛି, ସିଏ ବି ଆସିକି ଦେଖିଛି। ତ ଏଇ 2 ଘଣ୍ଟା ଭିତରେ ତିନି ଜଣ ଡାକ୍ତର ତାକୁ ଦେଖିଛନ୍ତି। ଆଉ ତିନି ଜଣ ଯାକେ କନସର୍ନ ଡିପାର୍ଟମେଣ୍ଟର, ସର୍ଜରୀ ଡିପାର୍ଟମେଣ୍ଟର। ପେସେଣ୍ଟ ଯେତେବେଳେ ଆକ୍ସିଡେଣ୍ଟ, ଆପଣ ଜାଣିଛନ୍ତି, ଆକ୍ସିଡେଣ୍ଟ ସ୍ପଟ୍ ସାଇଡ଼୍ରେ ବି ଲୋକ ଖରାପ ହେଇପାରନ୍ତି। ଆଉ ଆସିକି ହସ୍ପିଟାଲ ରହିଲା ଭିତରେ ସର୍ଟ ପିରିୟଡ଼ରେ ହେଲେ ତ ଲୋକମାନେ କହିବେ ନେଗ୍ଲିଜେନ୍ସ ହେଇଛି ବୋଲିକି ଇଏ କରିଛି। କିନ୍ତୁ ତା ଭିତରେ ବି ଆମେ ଗୋଟେ ଆପ୍ଲିକେସନ୍ ପାଇଛୁ ତାଙ୍କର, ଆମେ ଗୋଟେ କମିଟି କରିକରି ତା'ର ଇନଭେଷ୍ଟିଗେସନ୍ କରିବୁ କି ଅଭିଯୋଗର ଇନଭେଷ୍ଟିଗେସନ୍ କରିକରି ଯଦି କିଏ ଦୋଷୀ ମିଳିବ, ତାହେଲେ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଆମେ ନେବୁ। ବାର ତ କହିବେ ଆପଣ, ମୁଁ ଆଉ ତାକୁ କ'ଣ କରିପାରିବୁ? ଆଉ ଆମେ ଯାହାହେଲେ ବି ଆମେ ତାକୁ କାଉନସେଲିଂ କରେଇ କରି ଯଦି କିଏ ପ୍ରକୃତରେ ଦୋଷୀ ରହୁଥିବ, ତାକୁ ଇଏ କରିବା ପାଇଁ, ମାନେ ରେକ୍ଟିଫାଏ କରିବା ପାଇଁ ଆମେ ଚେଷ୍ଟା କରିବୁ। କିନ୍ତୁ କମ୍ପ୍ଲେନ୍ ତ ସବୁବେଳେ ସମସ୍ତେ କରିବେ ଆଜ୍ଞା। ଟାଇମ୍ ପିରିୟଡ଼ଟା ସେଇଟା ଯଦି ଆମେ ନ ବୁଝିପାରିବା, ଟାଇମ୍ ପିରିୟଡ଼ଟା, ଟାଇମ୍ ପିରିୟଡ଼ ମାନେ ଜଣେ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟର କେତେ ସମୟ ଭିତରେ ହସ୍ପିଟାଲରେ ପହଞ୍ଚିଲା, ହସ୍ପିଟାଲ ଭିତରେ କେତେ ସମୟ ମରିଗଲା କି ଏକ୍ସପାୟାର କରିଗଲା କି ଖରାପ ହେଲା, ସେଇ ଟାଇମ୍ ପିରିୟଡ଼ରେ, ସର୍ଟ ପିରିୟଡ଼ରେ ଯଦି କିଛି ଅସୁବିଧା ହେବ, ତାକୁ କିଏ କ'ଣ କରିପାରିବ? ତାକୁ ଅକ୍ସିଜେନ୍ ତାକୁ ଦିଆହେଇଛି ୱାର୍ଡ଼ରେ, ସାଲାଇନ୍ ବି ଲାଗିଛି, ଏସବୁ କରାହେଇଛି। ତାପରେ ପେସେଣ୍ଟ ଅକ୍ସିଜେନ୍ ଯେତେବେଳେ ଗୋଟେ ସର୍ଟ ପିରିୟଡ଼ରେ ମରିଯାଉଛି, ଅକ୍ସିଜେନ୍ କାହାକୁ ସାଙ୍ଗେ ସାଙ୍ଗେ କିଛି ଇଏ କରିଦେବ ବୋଲିକି ସେମିତି କିଛି କଥା ନାହିଁ ଏଇ ପିରିୟଡ଼ରେ, କେଉଁ ଏ ଯେଉଁ ଆକ୍ସିଡେଣ୍ଟ କେସ୍ରେ। କିନ୍ତୁ ଅକ୍ସିଜେନ୍ is a support, ଅକ୍ସିଜେନ୍ଟା treatment ନୁହଁ। ମୋର ବ୍ରେନ୍ ଭିତରେ ଯଦି ହିମୋରେଜ୍ ହେଲା, ବ୍ରେନ୍ ଭିତରେ ଜଣଙ୍କର ବ୍ଲଡ଼ ଜମିଗଲା, ତାକୁ ତ ଆମେ ନ କଲା ପର୍ଯ୍ୟନ୍ତ ଇଏ କ'ଣ ନିଶ୍ୱାସ ନେଇପାରିବ? ସେ ପ୍ରେସର ଯୋଗୁଁ ବନ୍ଦ ବି ହେଇପାରେ। ସେଇଟା ଆମର ଅଣ୍ଡରଷ୍ଟାଣ୍ଡିଂ ଉପରେ ନିର୍ଭର କରୁଛି ଯେ କମନ୍ ମ୍ୟାନ୍ ରୋଗ ବିଷୟରେ ତ ସବୁ ଜାଣିପାରିବନି। କମ୍ପ୍ଲେନ୍ ତ ସମସ୍ତେ କରିବେ। କହିବାରେ ଆମେ ତାକୁ ଭୁଲ ବୋଲି କେମିତି କହିବା? ଆମେ ତାକୁ ଦେଖିଲେ, ଆମେ ତାର ଅଭିଯୋଗଟାକୁ ଇନଭେଷ୍ଟିଗେସନ୍ କଲେ ଯାଇକି ଜାଣିବା। ଲୋକ ତ ସମସ୍ତେ କହିବେ। ଆପଣଙ୍କର ଅସୁବିଧା ଅଛି, ଆପଣ କହିବେ ଯେ ଏ ନେଗ୍ଲେକ୍ଟ କଲେ, ନାଇଁ କି? କିନ୍ତୁ ଡାକ୍ତର କାହିଁକି ନେଗ୍ଲେକ୍ଟ କରିବ? କ'ଣ ପାଇଁ ନେଗ୍ଲେକ୍ଟ କରିବ? ତିନି ଜଣ ଡାକ୍ତର ଅଛନ୍ତି ଆଉ ସମସ୍ତେ ସେଇ ରୋଗ ପାଇଁ ଅଛନ୍ତି। ଫର୍ଚୁନେଟଲି ସର୍ଜିକାଲ ବିଭାଗର ତିନି ଜଣ ଡାକ୍ତର ତାକୁ ଦେଖିଛନ୍ତି 2 ଘଣ୍ଟା ଭିତରେ। ତାଙ୍କୁ ସିରିୟସ୍ ଅଛି ବୋଲି କୁହାଯାଇଛି ଏବଂ ତାଙ୍କୁ ବୁର୍ଲା ରିଫର୍ ବି କରିଛନ୍ତି, ବୁଝିଲେ କି? ଆଉ ସମୟ କାହାକୁ ସିନା ଦେଲେ ଭଗବାନ, କିଏ ତାକୁ କ'ଣ ଚିକିତ୍ସା କରିପାରିବ କରିବ। ଆପଣଙ୍କର ଲସ୍ ହେଲେ ଆପଣ ତ ନିଶ୍ଚୟ କହିବେ ଯେ ଏଇଟା ନେଗ୍ଲେକ୍ଟ ହେଲା କି ହେଲା। ସମୟ ତ ଭଗବାନ ଦେଲେ ହେବ ନା।